ନମସ୍କାର ଦର୍ଶକ। କର୍ମ ହିଁ ଧର୍ମ। କର୍ମ ଓ ଧର୍ମ ମଧ୍ୟରେ ଶ୍ରେଷ୍ଠ କିଏ? କର୍ମ ବା ଧର୍ମ କିଏ ବଡ଼? ସବୁ ଜିନିଷକୁ ପାଇବା ପାଇଁ କର୍ମ କରିବାକୁ ପଡ଼ିଥାଏ। ଆଲୋଚନା କରିବା କିଏ ବଡ଼, କର୍ମ ନା ଧର୍ମ? କର୍ମ ଓ ଧର୍ମ ମଧ୍ୟରେ ବ୍ୟବଧାନ କ'ଣ? କର୍ମ ଓ ଧର୍ମ ମଧ୍ୟରେ ଶ୍ରେଷ୍ଠ କିଏ? କିନ୍ତୁ ଭଗବତ ଗୀତାରେ ବର୍ଣ୍ଣିତ ଧର୍ମ ଶ୍ରେଷ୍ଠ। ଆପଣ ଜାଣନ୍ତୁ, ପୃଥିବୀ ପୃଷ୍ଠରେ ଯିଏ କର୍ମ ବା କାମ କରେ, ଯେପରିକି ଆଖିର ପଲକ ବନ୍ଦ କରିବା ବା ଖୋଲିବା, ଏହା ହେଉଛି ଏକ କର୍ମ। କଥା କହିବା, ଏହା ଏକ ମଧ୍ୟ କର୍ମ। ଆପଣ ବସି କାହାର କଥା ଶୁଣିବା, ଏହା ମଧ୍ୟ ଏକ କର୍ମ ଅଟେ। ବସି ମୋବାଇଲ ଦେଖିବା ମଧ୍ୟ ଏକ କର୍ମ। ମଦ ପିଇବା ବା ଦୁଧ ପିଇବା, ଏହା ଗୋଟେ ଗୋଟେ କର୍ମ। ମାଆଙ୍କର ପାଦ ସେବା କରିବା ଏକ କର୍ମ। ମାଆକୁ ଗାଳି ଦେବା ମଧ୍ୟ ଏକ କର୍ମ। ଝଗଡ଼ା କରିବା, ଏହା ଏକ କର୍ମ। ଧର୍ମ କ'ଣ, ତାହା ଜାଣିବା। କେଉଁ କାମ କରିବା ଭଲ, କେଉଁ କାମ କରିବା ଭଲ ନୁହେଁ, ତାହା ହିଁ ଧର୍ମ ଶିକ୍ଷା ଦିଏ। ବିନା କର୍ମ ଧର୍ମ ଅନ୍ଧ ଅଟେ। କ'ଣ କରିବା ଭଲ, କ'ଣ କରିବା ଭଲ ନୁହେଁ, କ'ଣ କଲେ ଠିକ୍ ହେବ ବା କ'ଣ କଲେ ଠିକ୍ ନୁହେଁ, ଏହା ଆମକୁ ଧର୍ମ ହିଁ ଶିକ୍ଷା ଦିଏ। କର୍ମ ଦୁଇ ପ୍ରକାର, ଏକ ଭଲ କର୍ମ ଓ ମନ୍ଦ କର୍ମ। କ୍ଷୀର ପିଇବା ଏକ ଭଲ କର୍ମ, ମଦ ପିଇବା ଏକ ଭଲ କର୍ମ ନୁହେଁ। ମାଆଙ୍କର ପାଦ ସେବା କରିବା ଭଲ କର୍ମ, କିନ୍ତୁ ମାଆକୁ ଗାଳି ଦେବା ଭଲ କର୍ମ ନୁହେଁ। ପରିଶ୍ରମ କରିବା ଏକ ଭଲ କର୍ମ, ଚୋରି କରିବା ଭଲ କର୍ମ ନୁହେଁ। କର୍ମ ଦୁଇ ପ୍ରକାର, ଏକ ପୁଣ୍ୟ କର୍ମ ଓ ପାପ କର୍ମ। କିନ୍ତୁ କେହି ବ୍ୟକ୍ତି ଏକ ପ୍ରାଣୀକୁ ମାରି ଖାଇବା ବା ତାହାକୁ ମାରିବା ଏକ ଭଲ କର୍ମ ନୁହେଁ। ବ୍ୟକ୍ତିକୁ ଧର୍ମ ଓ ଜ୍ଞାନ ଜଣା ନଥିବାରୁ ସେ ଜାଣି ନଥାଏ କେଉଁ କାମ କଲେ ଭଲ ବା ଖରାପ, ଏହା ଠିକ୍ କି ଭୁଲ ଜାଣିପାରେ ନାହିଁ। ଆପଣଙ୍କ ପାଖରେ ଛୁରୀ ଅଛି। ଏହା ଦୁଇଟି କାମ କରେ, ଯାହା ଅନ୍ୟ ପ୍ରାଣୀକୁ ହତ୍ୟା କରିବା ବା ଏହି ଛୁରୀ ଫଳ କାଟିବା। ଏହା ଧର୍ମରୁ ଜ୍ଞାନ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତି ଧର୍ମ ଓ ଜ୍ଞାନ ଶିକ୍ଷା କରିବା ଉଚିତ। ସୂର୍ଯ୍ୟ ଯେପରି ପୃଥିବୀ ପୃଷ୍ଠକୁ କିରଣ ପ୍ରଦାନ କରିଥାଏ, ଏହା ହେଉଛି ସୂର୍ଯ୍ୟର କର୍ମ। ମନୁଷ୍ୟ ପାଣି ପିଇବା ବା ପ୍ୟାସ ବୁଝାଇବା, ଏହା ପାଣିର ଧର୍ମ। ମାତା ପିତା ପିଲାମାନଙ୍କୁ ଠିକ୍ କର୍ମ ବା ଧର୍ମ ବିଷୟରେ ଜ୍ଞାନ ଦେବା ଉଚିତ। ପିଲାମାନଙ୍କୁ ଭଲ ଭାବରେ ପାଳନ କରିବା, ଏହା ହେଉଛି ମାତା ପିତାର ଧର୍ମ। ସନାତନ ଧର୍ମ ଅନୁସାରେ ମାତା ପିତା ଯେଉଁ ସମୟରେ ବୃଦ୍ଧ ହୋଇଥାନ୍ତି, ପୁଅମାନେ ତାଙ୍କୁ ସାହାଯ୍ୟ କରିବା, ପାଳନ କରିବା ପୁଅର କର୍ତ୍ତବ୍ୟ ଅଟେ। ରାଜାର ଧର୍ମ ରାଜ୍ୟକୁ ଠିକ୍ ଭାବରେ ଚଳାଇବା ବା ରାଜ୍ୟକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ରାଜାର ଧର୍ମ ଅଟେ। ଶିକ୍ଷା ଦେବା ଧର୍ମ, କିନ୍ତୁ ବ୍ୟକ୍ତିକୁ ଭଲ ଶିକ୍ଷା ଦେବା ହେଉଛି ଶିକ୍ଷାର ଧର୍ମ। ଇମାନଦାରୀ ଭାବରେ କାମ କରିବା ଏବଂ ଧର୍ମକୁ ବାସ୍ତବିକ ଭାବରେ ଠିକ୍ ଚଳାଇବା, ଏହା ହେଉଛି ଠିକ୍ ଧର୍ମ। ଧର୍ମକୁ ଠିକ୍ ଭାବରେ ଜାଣିବା ହେଉଛି ମନୁଷ୍ୟର କର୍ତ୍ତବ୍ୟ। ଏହା ଏକ କର୍ମ। ଅହିଂସା ପରମ ଧର୍ମ। ଏକ ରାଜ୍ୟର ରାଜା ପ୍ରଜାର ସୁଖ ଏବଂ ଦୁଃଖ ଜାଣିବା ରାଜ୍ୟର ଧର୍ମ ଅଟେ। କିନ୍ତୁ ଠିକ୍ ଏହି ସମୟରେ ସେ ରାଜ୍ୟକୁ ଅନ୍ୟ ଦେଶର ରାଜା ଆକ୍ରମଣ କରିବା, ଏହା ଅଧର୍ମ ଅଟେ। ଅହିଂସା ପରମ ଧର୍ମ। ରାଜା ରାଜ୍ୟର ସବୁ ପ୍ରକାର ଜାଣିବା ବା ରାଜ୍ୟକୁ ରକ୍ଷା କରିବା, ଏହା ରାଜ୍ୟର ଧର୍ମ ଅଟେ। କିନ୍ତୁ ରାଜା କିଛି ନ ବୁଝି ଅନ୍ୟ ଦେଶକୁ ଆକ୍ରମଣ କରିବା, ତାହାର ଏହି ସମୟ ହେଉଛି ଖରାପ। ତାହା ଫଳରେ ତାର ରାଜ୍ୟକୁ ବହୁଦିନ ଅତୀତକୁ ଧ୍ୱଂସ ଆକାରରେ ପରିଣତ ହୋଇଯାଏ। ଧର୍ମ ଏବଂ କର୍ମ। ଧର୍ମ ଓ କର୍ମ ପରସ୍ପର ପରିପୂରକ। ଧର୍ମ ବିନା କର୍ମ କରିବା ସମ୍ଭବ ନୁହେଁ ବା କର୍ମ ବିନା ଧର୍ମ କରିବା ସମ୍ଭବ ନୁହେଁ। ଧର୍ମ ଏବଂ କର୍ମ ଏକ ଚକ୍ର, ଯାହା କୁହାଯାଏ ଦୁଇ ପାହ୍ୟା। କର୍ମ ଏବଂ ଧର୍ମକୁ ନେଇ ଜୀବନ। କର୍ମ ଏବଂ ଧର୍ମର ଚକ୍ର ଅନୁସାରେ ଜୀବନ ଚକ୍ର ଆଗେଇଥାଏ। ଏପରି ଆମ ଦେଶର ବାଦ ବିବାଦ ବହୁତ ଚାଲିଥାଏ। ସେଗୁଡ଼ିକ ମଧ୍ୟରୁ ମାର୍କ୍ସବାଦ, ଲେନିନବାଦ, ଲୀଳାବାଦ, ସମାଜବାଦ, ସାପେକ୍ଷବାଦ, ମୁସଲିମବାଦ, ଖ୍ରୀଷ୍ଟିଆନବାଦ, ଏହିପରି ବାଦ ପୃଥିବୀପୃଷ୍ଠରେ ଚାଲି ଆସୁଅଛି। ବାଦ ଦୁଇ ପ୍ରକାର, ଏକ ଆଧ୍ୟାତ୍ମିକ ବାଦ, ଏକ ଭୌତିକବାଦ। ତୁମ ମନରେ ପ୍ରଶ୍ନ ଆସେ, କ'ଣ ଆମେ ଦୁଇଜଣ ନା ଜଣେ? ସୁସ୍ଥ ବା ଅସୁସ୍ଥ? ସୁସ୍ଥ ମଣିଷକୁ ପଚାରିଲେ ସିଏ କହିବ ଏହା ହେଉଛି ମୋର ଆତ୍ମା। କିନ୍ତୁ ଅସୁସ୍ଥ ଲୋକକୁ ପଚାରିଲେ ସେ କହିବ ମୋର ଏହା ଶରୀର। ଶରୀର ଏବଂ ଆତ୍ମା ଦୁହେଁ ମିଶି ଏକ ଶରୀର ହିଁ ଗଠନ କରିଥାନ୍ତି। ଶରୀର ଧର୍ମ ହେଉଛି ଶାରୀରିକ ଧର୍ମ ଏବଂ ଆଧ୍ୟାତ୍ମିକ ଧର୍ମ। ଆମେ ଜାଣୁ ଏକ ବ୍ରାହ୍ମଣ, ତାହାର ଧର୍ମ ହେଉଛି ପୂଜା ପାଠ କରିବା। ମୁଁ ନା କ୍ଷତ୍ରିୟ, ନା ମୁଁ ବ୍ରାହ୍ମଣ, ନା ଶୂଦ୍ର। ମୋର କିଛି ଆକାର ନଥାଏ। ମୁଁ ନିରାକାର, ଯାହାକୁ ଆମେ ପରମାତ୍ମା କହିଥାଉ। ଭଲ କାମ କରିବା, ଭଲ ଜ୍ଞାନ ପାଇବା, ଭଲ ଶିକ୍ଷା ପାଇବା, ଏହା ହେଉଛି ପରମାତ୍ମାର ଜ୍ଞାନ। ଆପଣ ସାଂସାରିକ ପରିସ୍ଥିତି ଅନୁସାରେ ଆପଣଙ୍କର କର୍ତ୍ତବ୍ୟ ଆଜକୁ ପାଳନ କରିବା ହେଉଛି ଶାରୀରିକ ଧର୍ମ। ଏଥିରୁ ଆମେ ଚାରି ପ୍ରକାର ଲୋକ ପାଇଥାଉ। କର୍ମ, ଶାରୀରିକ କର୍ମ କରିଥିବା ଲୋକ, ପାଳନ କରିଥିବା ଲୋକ, ବିକର୍ମ, ଯିଏ କର୍ମ କରେ ନାହିଁ ବା ପାଳନ କରେ ନାହିଁ ବା ଯାହାକୁ କାମ କରିନଥାଏ, କର୍ମଯୋଗୀ। କର୍ମଯୋଗୀ ଶାରୀରିକ ଏବଂ ଆଧ୍ୟାତ୍ମିକ କର୍ମ କରିଥାଏ, ଯାହା ଦୁଇ ପ୍ରକାର କର୍ମ କୁହାଯାଏ। ଯେଉଁ ମଣିଷ ଶାରୀରିକ କର୍ମ କରିନଥାଏ ବା ଆଧ୍ୟାତ୍ମିକ କର୍ମ କରିନଥାଏ, କିନ୍ତୁ ଆମେ ସାଂସାରିକ କର୍ମ କରିଥାଉ, ଏହାକୁ କର୍ମଯୋଗୀ ବୋଲି କୁହାଯାଏ।